ବେଡ୍ ସଫା, ଘର ସଫାରୁ ଆଜିର ବ୍ଲଗଟି ଷ୍ଟାର୍ଟ କଲି। ସକାଳେ ଜଳଖିଆରେ ବ୍ରେଡ୍ ବିସ୍କିଟ୍ ସହିତ ଚା ପିଇଲି। ଜ୍ୱର ଛାଡ଼ିବା ଦିନଠୁ ଝିଅ ଯେ ମୋର କିଛି ଖାଉନାହିଁ। ସେ ବିରିୟାନୀ ଭଲ ପାଏ, ସେଥିପାଇଁ ବିରିୟାନୀ ଟିକିଏ ବନାଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ ଗରମ ପାଣିରେ ସବୁ ଗୋଟା ମସଲା ସାଙ୍ଗେ ଲୁଣ ପକାଇ ଭଲସେ ଫୁଟାଇଲି। ତାପରେ ବାସୁମତୀ ଚାଉଳକୁ 10ରୁ 15 ମିନିଟ୍ ଫୁଟାଇ ନେଲି। 15 ମିନିଟ୍ ପରେ ହୋଇଗଲା ଭାତ। ତାକୁ ଛାଣି କରିନେଲି ମୁଁ ଥଣ୍ଡା। ଗରମ ତେଲରେ ପିଆଜକୁ ପକାଇ ବ୍ରାଉନ କଲର ହେବା ଯାଏଁ ଛାଣିଲି। ୟାକୁ କିଏ କହେ ବାରିସ୍ତା, କିଏ କହେ ବରସ୍ତା, ମୁଁ ଯେ କହେ ପିଆଜ ଭଜା। ତାପରେ ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା ପକାଇ ଭାଜିଲି। ମସଲା ଭାଜି ହେଲା ପରେ ଛତୁ ସାଙ୍ଗେ ପନିର ପକାଇ ଭଲସେ କଷି ନେଲି। ଛତୁ ସଫ୍ଟ ହେଲା ପରେ ରାଇସ୍ ପକାଇ ଲେୟାରିଂ କରିନେଲି। ହୋଟେଲ ଭଳି ବାସିବ ବୋଲି ରୋଜ ୱାଟର ସାଙ୍ଗେ କେୱଡ଼ା ୱାଟର ଟିକେ ପକାଇ ଦେଲି। ମୋଟା ତାୱା ଉପରେ କଡ଼େଇକୁ 15ରୁ 20 ମିନିଟ୍ ଧୀମା ଆଞ୍ଚରେ ବସାଇ ବିରିୟାନୀକୁ ମୋର ରେଡି କରିନେଲି। ବିରିୟାନୀ ଯେ ବହୁତ ଟେଷ୍ଟି ଥିଲା, ଘର ପୁରା ମୋର ମହକି ଉଠୁଥିଲା। ସବସ୍କ୍ରାଇବ ନିହାତି କରିଦେବେ, ଏ ଆଶାରେ ମୁଁ।